ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ପ୍ରଥମେ ତ ଆଜି ପବିତ୍ର ନବମୀରେ ମୋର ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭାଇମାନେ, ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଭାରତରେ ଗୋଟେ ଖୁସିର ମାହୋଲ, ଗୋଟେ ବିଜୟ ଉତ୍ସବ ପାଳନ ହେଉଛି। କାହିଁକି ନା ଭାରତୀୟ ଟିମ୍ ଆମ ଶତ୍ରୁ ଦେଶ ପାକିସ୍ତାନକୁ ପରାଜୟ କରି ଏସିଆ କପ୍ ଜିତିଛି। କିନ୍ତୁ ତାଠୁ ଦୁଃଖର ବିଷୟ ଆଜ୍ଞା, ଭାରତୀୟ ବିରୋଧୀ ଦଳ ନେତା କି ରାହୁଲ ଗାନ୍ଧୀ ବି ହୁଅନ୍ତୁ, ଏମାନେ ଆଜ୍ଞା ଭାରତୀୟ କ୍ରିକେଟ ଟିମ୍ ଗୋଟେ ଶୁଭେଚ୍ଛା ବାର୍ତ୍ତା ବି ଦେଲେନି, ଅଭିନନ୍ଦନ ଦେଲେନି କି ଛୋଟିଆ ଟ୍ୱିଟ୍ଟେ ବି କରିକିରି ଆମ ଭାରତୀୟ କ୍ରିକେଟ ଟିମ୍ର ମନୋବଳ ବଢ଼େଇଲେନି। ଏମାନେ ଚିନ୍ତା କରନ୍ତୁ, ଏମାନଙ୍କ ମନ ଭିତରେ କ'ଣ ଚାଲିଛି। ଏମାନେ ସିନା ରହୁଛନ୍ତି ଭାରତରେ, ଏଙ୍କର ଆତ୍ମା ହେଲା ପାକିସ୍ତାନରେ। ଆଜ୍ଞା, କୋଉ ରାହୁଲ ଗାନ୍ଧୀକି ନେଇକି ଏମାନେ ରାଜନୀତି କରୁଛନ୍ତି? ଯୋଉ ରାହୁଲ ଗାନ୍ଧୀର ଭାରତୀୟ ଯବାନଙ୍କ ଉପରେ ଭରସା ନାହିଁ, ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ଗୃହମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ନା ସୁପ୍ରିମକୋର୍ଟ ଉପରେ ଭରସା ନାହିଁ, ଇଡି ଉପରେ ଭରସା ନାହିଁ, ସିବିଆଇ ଉପରେ ଭରସା ନାହିଁ, କେବଳ ଗୋଟିଏ ଲୋକ ହିଁ ରାହୁଲ ଗାନ୍ଧୀ, ଯିଏକି ଓରିଜିନାଲ ଭାରତୀୟ ଆଉ ପିଓର ସୁନା, ଯାହାକୁ ଜଗନ୍ନାଥ ମନ୍ଦିର ମନା। ଆଜ୍ଞା, ଆମ ଓଡ଼ିଶାରେ ବି ରାହୁଲ ଗାନ୍ଧୀକି ନେଇକି ଲୋକ ରାଜନୀତି କରୁଛନ୍ତି। ଥରେ ଛାତିରେ ହାତ ରଖି କହିଲେ, ଯୋଉ ରାହୁଲ ଗାନ୍ଧୀ ଆମ ଜଗନ୍ନାଥଙ୍କୁ ସମ୍ମାନ ଦଉନି, ଯିଏ ଆମ ରଥଯାତ୍ରାକୁ ଡ୍ରାମା କହୁଛି, ଆପଣମାନେ ତାକୁ କେମିତି ସମର୍ଥନ କରୁଛନ୍ତି? ଆଜ୍ଞା, ତାଙ୍କ କଥା ଛାଡ଼ନ୍ତୁ। ଆମ ଭାରତୀୟମାନେ ଯାହାକୁ ସୁପରଷ୍ଟାର କରୁଛନ୍ତି, ଯୋଉ ଖାନ ମାନଙ୍କୁ, ସେମାନେ ବି ପଦୁଟିଏ ଭାରତୀୟ କ୍ରିକେଟ ଟିମ୍ ଶୁଭେଚ୍ଛାର ବାର୍ତ୍ତା ଦେଲେନି। ଏମିତିକି ଅପରେସନ ସିନ୍ଦୁର ଟାଇମରେ ସେମାନେ ବି ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ପଦୁଟିଏ ଲେଖିନଥିଲେ ଆଜ୍ଞା। ଆଉ ପାକିସ୍ତାନରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ସେମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏଥିରୁ ଚିନ୍ତା କରନ୍ତୁ ଆଜ୍ଞା। ତାଙ୍କ କଥା ଛାଡ଼ନ୍ତୁ, ଆମ ଆଦମୀ ପାର୍ଟିର ଜଣେ ନେତା, ସିଏ ଆମ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନକୁ ଆଜ୍ଞା ତାତ୍ସଲ୍ୟ କରୁଛନ୍ତି। ଯୋଉ ଆପ୍ର ମୁଖ୍ୟମନ୍ତ୍ରୀ ଜେଲରୁ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଜେଲରୁ ଆସୁଛନ୍ତି, ଯୋଉ ଆପ୍ର ଓଡ଼ିଶାରେ ଖାତା ଖତିଆନ ନାହିଁ, ଯୋଉ ଆପ୍ ନିଜ ଗୁରୁକୁ ଧୋକା ଦେଇଛି, ଆନ୍ନା ହଜାରେ ଭଳିଆ ଲୋକଙ୍କୁ ଯାହାଙ୍କୁ ନେଇକି ଆପ୍ ତିଆରି ହେଇଥିଲା, ଚିନ୍ତା କରନ୍ତୁ ଏଥିରୁ ଆପଣମାନେ କ'ଣ ଚିନ୍ତା କରୁଛନ୍ତି। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଯାହା କହିଲି ଠିକ୍ କହିଲି ନା ଭୁଲ କହିଲି। ଜୟ ଜଗନ୍ନାଥ।